ବାରିପଦା ମେଡିକାଲ କଲେଜରେ ଘୋର ଅବ୍ୟବସ୍ଥା। ପ୍ରସୂତି ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ପ୍ରସୂତି ହଟହଟା। ଦେଖନ୍ତୁ ପ୍ରସୂତି ବିଭାଗ ଅପରେସନ ଥିଏଟର ଆଗରେ ଗର୍ଭ ବେଦନାରେ ଛଟପଟ ହେଉଥିବା ଏହି ପ୍ରସୂତିମାନଙ୍କୁ। ଅସ୍ତ୍ରୋପଚାର ଦ୍ୱାରା ପ୍ରସବ ହେବାକୁ ଥିବାରୁ ଏମାନେ ଅପରେସନ ଥିଏଟରରେ ଭର୍ତ୍ତି ହୋଇସାରିଥିଲେ। ତେବେ ଅଟୋକ୍ଲେଭ୍ ମେସିନ୍ ଖରାପ ହୋଇଯାଇଥିବା କହି ହଠାତ୍ ଅପରେସନ ଟେବୁଲରୁ ପ୍ରସୂତିଙ୍କୁ ଉଠାଇ ଓଟିରୁ ବାହାର କରିଦେଇଥିଲେ ଡାକ୍ତର। କହିଥିଲେ ବାଲେଶ୍ୱର ଚାଲିଯିବା ପାଇଁ। ମେଡିକାଲର ଏଭଳି ଖାମଖିଆଲ ବ୍ୟବହାର ଯୋଗୁଁ ପ୍ରସୂତିଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଆମେ ଆଡମିସନ୍ କଲା ପରୁ ଏଇନେ ବର୍ତ୍ତମାନ କହୁଛନ୍ତି କିଛି ଖାଇବା ପାଇଁ ଦେବନି, ଅପରେସନ୍ ହେବନି, କିଛି ଖାଇବା ପାଇଁ ଦେବନି। ଆମେ କିଛି ବି ଖାଇତେ ଦେଇନୁ, ପାଣି ଠୁପେ ବି ଦେଇନୁ। ତାପରେ ସେ ଏଇନା ବର୍ତ୍ତମାନ ଚାରିଟା ସିଏସ୍ କରିସାରିଲା ପରେ ଏଇନା ବର୍ତ୍ତମାନ କହୁଛନ୍ତି ଆମକୁ ଅର୍ଡ଼ର ଆସିନି, ଏଇନା ମେସିନ୍ ଖରାପ ହେଇଛି, ଆମେ କେମିତି କରିବୁ, ବାଲେଶ୍ୱର ନେଇଯାଆନ୍ତୁ। ତାହେଲେ ଏଇଟା ମେଡିକାଲ କଲେଜ ହିଁ କିଛି ଆମର ଫ୍ୟାସିଲିଟି ନାହିଁ, ତାହେଲେ ଆମ ଲାଭ କି ହେବ ଏଇଟା ମେଡିକାଲ କଲେଜ କରିକି? ମୟୂରଭଞ୍ଜ ଭିତରେ ମେଡିକାଲ କଲେଜ କରିବା ହିଁ ନଥିଲା। କାଲି 11:00 ବେଳୁ ଆମେ ପେସେଣ୍ଟ ନେଇକରି ଆସିଛୁ ବହଲଦା, ବହଲଦାରୁ ରାଇରଙ୍ଗପୁର, ରାଇରଙ୍ଗପୁରରୁ ରେଫର କଲେ ବାରିପଦା। ବାରିପଦାରେ ପୁରା ଝାଉଁଳି ଗଲାଣି ପେସେଣ୍ଟଟା। ସାର୍ କହିଲେ ଆମେ କରିପାରିବୁନି, ବାଲେଶ୍ୱର ନେଇଯାଉ। ପେସେଣ୍ଟକୁ ସବୁ ମାନେ ରେଡ଼ି କରିଦେଇଛନ୍ତି, ରେଡ଼ି କରିକି ବସେଇ ଦେଇଛନ୍ତି। ବସେଇ ଦେଲା ପରେ ଆମେ ଏଇନା ବହୁତ ଅସୁବିଧା ଅନୁଭବ କରୁଛୁ ଯେ ଆମେ ଗରିବ ଲୋକ କେମିତି ଏ ବାଲେଶ୍ୱରକୁ ଯିବୁ। ବାରିପଦା ମେଡିକାଲକୁ ପ୍ରତିଦିନ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରୁ 30-35 ଜଣ ପ୍ରସୂତି ଆସୁଥିବା ବେଳେ 7-8 ଜଣଙ୍କୁ ଅସ୍ତ୍ରୋପଚାର ଦ୍ୱାରା ପ୍ରସବ କରାଯାଇଥାଏ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଓଟିରେ ଗୋଟିଏ ଅଟୋକ୍ଲେଭ୍ ମେସିନ୍ ଖରାପ ହେଲେ ଏହାର ବିକଳ୍ପ ବ୍ୟବସ୍ଥା କରାଯାଇ ନାହିଁ କାହିଁକି? ଅନ୍ୟ ବିଭାଗ ଓଟିରୁ ମେସିନ୍ ଅଣାଯିବାର ସୁବିଧା ଥିଲେ ମଧ୍ୟ ଗର୍ଭ ବେଦନାରେ ଛଟପଟ ପ୍ରସୂତିଙ୍କୁ ଓଟିରୁ ବାହାର କରିଦିଆଗଲା କିପରି? ବାରିପଦରୁ ଏଭଳି ସଙ୍ଗୀନ ଅବସ୍ଥାରେ ବାଲେଶ୍ୱର ଗଲେ ଯଦି ଜଣେ ପ୍ରସୂତି କିମ୍ବା ଗର୍ଭସ୍ଥ ଶିଶୁର କୌଣସି କ୍ଷତି ଘଟେ ତେବେ ସେଥିପାଇଁ କିଏ ଦାୟୀ ରହିବେ? ଏସବୁ ପ୍ରଶ୍ନକୁ ସାମ୍ନା କରିବା ପରିବର୍ତ୍ତେ ବିଭାଗୀୟ ମୁଖ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ବିରକ୍ତି ପ୍ରକାଶ କରିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମେଡିକାଲ କଲେଜ ସୁପରିନଟେଣ୍ଡେଣ୍ଟ। ଏତେ ବଡ଼ ହସ୍ପିଟାଲଟା, ଅନ୍ୟ ଜାଗାରେ ଅପରେସନ ଥିଏଟର ଅଛି, ଗୋଟେ ଜାଗାରେ ଖରାପ ହେଇଗଲେ ସାଧାରଣତଃ ଅନ୍ୟ ଜାଗାରେ ଆଣିକି ଚଳାନ୍ତି। ହୁଏତ ତାଙ୍କର କ'ଣ ମେଣ୍ଟାଲିଟି ଅଛି ସେଇଟା ତ ମୁଁ କହିପାରେନି। ମୁଁ ଏ ଜିନିଷଟା ଶୁଣିଲି, ମୁଁ ଚେଷ୍ଟା କରିଛି ଅଲଗା ଜାଗାରୁ ଆଣିକି ତାଙ୍କୁ ସେ ଇଏଟା, ଯେମିତି ଅପରେସନ ଯାହା ବି ହେବା କଥା ଟିକେ ହୁଏତ ଲେଟ୍ ହେଇଯାଇଥାଇପାରେ, କିନ୍ତୁ ସେଇଟା ମୁଁ କରାଇଦେବି ବୋଲି ଇନଷ୍ଟ୍ରକ୍ସନ୍ ଦେଇଛି। ମୁଁ ଆଉ